ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସୟା ପଞ୍ଚାୟତ ନିଶ୍ଚିତପୁର ସେବା ସମବାୟ ସମିତି ପକ୍ଷରୁ ଏକ ଧାନ ବୋଝେଇ ଟ୍ରକ୍କୁ 58,040 ଟଙ୍କା ଫାଇନ୍ ହୋଇଥିବା ସୂଚନା ମିଳିଛି। ଚାଳକର ଲାଇସେନ୍ସ ନଥିବା, ଓଭରଲୋଡିଂ, ପଲ୍ୟୁସନ୍ ନଥିବା ଏବଂ ବିନା ପରମିଟ୍ ଆଦି ବିଭିନ୍ନ କାରଣରୁ ଏପରି ଫାଇନ୍ ହୋଇଥିବା ସୂଚନା ମିଳିଛି। ତିହିଡି ଗାଁ ଦେଇ ଗାଡ଼ିଟି ଫେରୁଥିବା ବେଳେ ଓଭରଲୋଡିଂ ପାଇଁ ବିରୋଧ ହୋଇଆସୁଥିଲା। ଅନ୍ୟପଟେ ସମିତି ପକ୍ଷରୁ ଚାଷୀଙ୍କଠାରୁ ଧାନ କ୍ରୟ କରି ଏହି ଟ୍ରକ୍ ଯୋଗେ ମିଲ୍କୁ ଯାଉଥିବା ବେଳେ ଗାଡ଼ି ଅଟକାଇ ଚାନ୍ଦା ମାଗିବା ଘଟଣାରେ ଜଣେ ବ୍ୟକ୍ତି ଗିରଫ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମିର୍ଜାପୁର ଗ୍ରାମର ଦାମୋଦର ବେହେରାଙ୍କ ପୁଅ ନିର୍ମଳ ବେହେରା। ଏହି ସମିତି ପକ୍ଷରୁ ବିଭିନ୍ନ ଚାଷୀଙ୍କଠାରୁ 200 କ୍ୱିଣ୍ଟାଲ ଧାନ କ୍ରୟ କରି MH16 CC 7474 ଏକ ଟ୍ରକ୍ରେ ବୋଝେଇ କରି ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସମ୍ବଲପୁର ଭେଙ୍କଟେଶ୍ୱର ରାଇସ୍ ମିଲ୍ ଯାଉଥିଲା। ଗାଡ଼ି ତିହିଡି ବଜାର ଉପରେ ନିର୍ମଳ ବେହେରାଙ୍କ ସହିତ ଅନ୍ୟ 4 ଜଣ ବ୍ୟକ୍ତି ଅଟକାଇ ଚାଳକଙ୍କୁ ଚାନ୍ଦା ମାଗିଥିଲେ। ସନ୍ଧ୍ୟାରେ MVI ଚଢ଼ାଉ କରି ଉକ୍ତ ଗାଡ଼ିକୁ ଏପରି ଫାଇନ୍ କରିଥିବା ସୂଚନା ମିଳିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।